ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଚାରିଆଡ଼େ ପାଣିରେ ବୁଡ଼ି ରହିଛି ଆଉ ଏହି ନଦୀ ମଧ୍ୟରେ ଫସି ରହିଛି ଏକ କାର। ଏହା ଉପରେ ବସିଛନ୍ତି ଦମ୍ପତି। ଏହାକୁ ଯିଏ ବି ଦେଖିବ ନିଶ୍ଚୟ ଭୟ କରିବ, କିନ୍ତୁ କାର ଉପରେ ବସିଥିବା ଦମ୍ପତିଙ୍କ କଥା କିଛି ଅଲଗା। ସେମାନେ ଏତେ ବିପଦପୂର୍ଣ୍ଣ ଜାଗାରେ କିପରି ଏତେ ରିଲାକ୍ସରେ ବସିଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ବନ୍ୟା ପାଣିରେ ଫସି ରହିଥିବା ଏକ ଦମ୍ପତିଙ୍କ ଭିଡ଼ିଓ ଗୁଜରାଟର ସାବରକଣ୍ଟା ଜିଲ୍ଲାରୁ ସାମ୍ନାକୁ ଆସିଛି, ଯେଉଁଠାରେ ନଦୀରେ ହଠାତ୍ ଆସିଥିବା ବନ୍ୟାରେ ଏକ ଦମ୍ପତି ଫସି ଯାଇଥିଲେ। ଏହି ସମୟରେ ଉଭୟ ପାଣିରେ ଭାସିଯିବା ଭୟରେ ଦୀର୍ଘ ସମୟ ଧରି କାର୍ର ଛାତ ଉପରେ ବସି ରହିଥିଲେ ଆଉ ସେମାନେ ଏତେ ରିଲାକ୍ସରେ ବସି କଥା ହେଉଥିଲେ ସତେ ଯେମିତି ସେମାନେ ନଦୀ ମଝିରେ ନୁହେଁ, ଘରେ ବସିକି କଥା ହେଉଛନ୍ତି। ନଦୀ କୂଳରେ ଠିଆ ହୋଇଥିବା ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବହୁ ଉଦ୍ୟମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା, ଯେଉଁଥିପାଇଁ ଦମ୍ପତିଙ୍କ କାର୍ଟି ମଝିରେ ଅଟକି ଯାଇଥିଲା। ପରେ ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ। କଠିନ ପରିସ୍ଥିତି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲେ ମଧ୍ୟ ଦମ୍ପତିଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅନେକ ପ୍ରୟାସ କରାଯାଇଥିଲା। କେହି ଜଣେ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହା ଭାଇରାଲ ହୋଇଥିଲା। ଅପରପକ୍ଷେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ରହିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।